ବିରତି ପରେ ପୁଣି ଥରେ ସ୍ୱାଗତ ଆପଣମାନଙ୍କ ଫେଭରେଟ୍ ଶୋ ଯାହାର ନାଁ ହେଉଛି ସତ କଥା। ଆଜ୍ଞା ଚାଲୁନାହାନ୍ତି ଗୋଟେ ଜାଗା ନେଇକି ଯିବି ଆପଣ ପୁରା ତାହିଁରେ ଖୁସି ହେଇପଡ଼ିବେ। ଏ କୋଭିଡ଼ ସମୟରେ ବି ବୋଧେ ସେଠି ମେଳାର ପ୍ରିପେରେସନ୍ ଚାଲିଛି, ବୋଧେ ବଡ଼ ମେଳାଟେ ଲଗେଇବେ, ପୁରା ଚାଙ୍ଗା ଚାଙ୍ଗା ସବୁ ଘର ବନେଇଛନ୍ତି, ସେଇଠି ବୋଧେ କିଛି ଦିନ ପରେ ମେଳା ପଡ଼ିବ, ଆମେ ଯିବା ନା ମନୋହର ଜିନିଷ କିଣିବା ପାଇଁ, ତା ପୂର୍ବରୁ ଟିକେ ସେ ମେଳା ଜାଗାଟା ଟିକେ ବୁଲି ଆସିବା, ଚାଲୁନାହାନ୍ତି। ଦେଖିଲେ ତ କେତେ ସୁନ୍ଦର ସୁନ୍ଦର ନୂଆ ନୂଆ, ଏବେ ଟିକେ କାମ ଚାଲିଛି ତ ପୁରା ଫୁଲ୍ ହେଇନି, ଦେଖୁନାହାନ୍ତି ଆଉ ଟିକେ ଭଲକି ଦେଖନ୍ତୁ। ଏଇ ଯୋଉ ଘର ଗୁଡା ସବୁ ବନା ହଉଛି ବୋଧେ ସିଙ୍ଗିଲ ସିଙ୍ଗିଲ ମନୋହରି ଦୋକାନ ହବ, କିଏ ଫାଷ୍ଟ ଫୁଡ୍ କରିବେ କିଏ କ'ଣ କରିବେ, ଆଉ ବଢିଆ ବଢିଆ, ଆଉ ଟିକେ ଦେଖିଦେବା। ଆଲୋ ଆଲୋ, ଇଏ କ'ଣ ତା ଭିତରେ କ'ଣ ପ୍ୟାନ ବୋଇଛି ଭାଇ, କିଛି କଥା ବୁଝିହଉନି। ସେ ଗାଁକୁ ଦେଖିଲେ ଗୋଟେ ଆକା ଛାତ ଘର ନାହିଁ, ସବୁଯାକ ଇନ୍ତିଆ ଘର, ତାହିଁରେ ଏସବୁ ଘର କିଏ କରିଛି ବା, ଏଇଟା କ'ଣ, ଏଇଟା ପ୍ୟାନ ବସୁଛି, ଅଧା ଉପରେ ରଡ଼ ଦିଆହେଇଛି, ବାଲି ପଡ଼ିଛି, ମୁଁ ଭାଇ ବୁଝିପାରୁନି, ମୁଁ ଇଞ୍ଜିନିୟର ନୁହଁ, ମୁଁ ଜାଣିପାରିବିନି। ଗାଁ ମୁଣ୍ଡକୁ ଟିକେ ଚାଲୁନାହାନ୍ତି ଦେଖିବା। ଆଜ୍ଞା ଏ ଗାଁ ହେଉଛି କୋରାପୁଟ ଜିଲ୍ଲାର ଉପର ଆଲୁବାଡ଼ି ଗାଁ, ହେଲେ ଏ ଗାଁରେ ଦେଖନ୍ତୁ କେଡ଼େ ବଡ଼ ସେ ସିମେଣ୍ଟରେ କେମିତି ଲେଖା ହେଇଛି, ବାହ୍ୟ ମଳମୁକ୍ତ ଗାଁ, ଆମ ଗାଁକୁ ଆପଣଙ୍କୁ ସ୍ୱାଗତ। ଆଜ୍ଞା ଆମେ ସ୍ୱାଗତ କଲେ ଆପଣ, ଆମେ ଗଲୁ ଆପଣଙ୍କ ଗାଁକୁ, ହେଲେ ଆପଣଙ୍କ ଗାଁରେ ଗୋଟେ ହେଲେ ଲେଟ୍ରିନ୍ ପାଇଲୁନି ବା, ସେ ଯେଉଁ ସବୁ ଘର ବନେଇଛନ୍ତି ମୋର ଜୀବନ କାଳରେ ମୁଁ ତ ଆକା କେଉଁଠି ବି ଆକା ଦେଖିନି, ଏମିତିଆ ଟିଣ ନଗେଇକି ରଡ଼ ନଗେଇ ଦେଇକି ଭିତରେ ଆକା କିଛି ନାହିଁ, ଖାଲି ବାଲି ବା, ଏମିତି କେମିତି ହେଲା। ଆଲୋ ଆଲୋ, ଇଏ ଲାଟିନ୍, ଇଏ କ'ଣ ଲାଟିନ୍ ବା, ଏ ଲାଟିନ୍ରେ ପ୍ୟାନ୍ କାହିଁ, ଇଲୋ ବୋପାଲୋ, ଏଠି ତ ଚେୟାର ପକେଇ ଦେଇଛନ୍ତି, ଆଉ ଲୋକମାନେ ବହୁତ ଆଗକୁ ଗଲେଣି, ସରକାର ବୋଧେ ଏମାନଙ୍କ ପାଇଁ ଅଲ୍ଟ୍ରା ମଡର୍ଣ୍ଣ ଲେଟ୍ରିନ୍ ବନେଇଛନ୍ତି ଚେୟାର ପକେଇକି। ଆୟୋ ଏଇଟାକୁ ଦେଖନ୍ତୁ, ଏଇଟା ପୁରା ଫୁଲ୍ଲୁ ଓପନ୍, ହଁ ପୁରା ବାହାରର ହାୱା ନେଇ ନେଇ ଫିଲ୍ କରିପାରିବେ ସେ ଭିତରେ। ନାଇଁ ଏଇଟା ଏଇଟା ଏଇଠି ମଜା କରୁଥିଲି, ହଁ ଟିକେ କେଲ୍ କରିଦେଉଥିଲି, ଏଇଠି ଲୁଗାପଟା ଟାଙ୍ଗିକି ଯାଇପାରିବେ, କିଛି ଟେନସନ୍ ନାହିଁ। ଏଇଟା ଦେଖନ୍ତୁ, ଦେଖୁନାହାନ୍ତି ପ୍ୟାନ୍ କେମିତି ଭାଙ୍ଗି ପଡ଼ିଛି, କବାଟ କେମିତି ଭାଙ୍ଗି ପଡ଼ିଛି, ସବୁ ଏଠି ଭଙ୍ଗା ରୁଜା ଅବସ୍ଥାରେ। ଆଜ୍ଞା ଯେଉଁମାନଙ୍କ ପାଇଁ ଏଇଟା ବନା ହେଇଛି ତାହିଁରେ ସେମାନେ ତ ଏଇଟା ୟୁଜ୍ କରିପାରୁନଥିବେ, ବଡ଼ ଦୁଃଖ ଦୁର୍ଦ୍ଦଶାରେ ଥିବେ, ହେଲେ ଗାଁ ମୁଣ୍ଡରେ ଏମିତି କାଣ ଲେଖି ପକେଇଛନ୍ତି, ଓହୋ ସରକାର ପରା କଣ୍ଟ୍ରାକ୍ଟର ପରା, କିଛି ବି ଆକା କରିପାରିବେ, ହେଲେ ସେ ଗାଁର ଜଣେ ମାଉସୀଙ୍କୁ ପଚାରିବା ସତରେ ଏଇଟା ତାଙ୍କ ପାଇଁ ହେଇଛି ନା ତାଙ୍କେ ଖାଲି ଏମିତି କରିକି ବିଲ୍ଟା କାଢ଼ିବା ପାଇଁ ଏତା କରିଛନ୍ତି। ମାଉସୀ ତମ ଗାଁରେ ଏତା ଯୋଉ ଲେଟ୍ରିନ୍ ହେଇଛି ସେ ଲେଟ୍ରିନ୍ ତ ୟୁଜ୍ କରିପାରୁନଥିବ, ଏଇଟା ଏମିତି କେମିତି ହେଇଛି ବା, ଗାଁର ଲେଟ୍ରିନ୍ ବନ୍ଦ କରି ହେଲେ ସିମେଣ୍ଟରେ ବାନ୍ଧି କରେ ହେଲେ ତିଣୁ ମାନେ ବାନ୍ଧିଛି, କୁଟି ଜାଳେ ବସିଛି, କୁଟି ଗାଧିଛି, ଏଇଟା ଏକା ବାନ୍ଧି କରିଛି ସରକାର, ଆମେ ଦେଇଛି ତ ନିଜ ସରକାର ଦେଇଛି କି ଦେବୁ ନାଇଁ। ଶୁଣିଲେଡ଼ି କିସ କହିଲେ ମାଉସୀ, ଆପଣ କ'ଣ ବୁଝିଲେ ମୁଁ ଜାଣିପାରୁନି, ହେଲେ ମୁଁ ଗୋଟିଏ କଥା ତା ଦେହରୁ ବୁଝି ବୁଝିପାରିଲି, ମାଉସୀ କୁଆଡ଼େ କହିଲେ ଏଠି ପକ୍କା ଇଟା ସିମେଣ୍ଟରେ ତମେ ଲେଟ୍ରିନ୍ ବନାଅ, ହେଲେ ସେମାନେ ଶୁଣିଲେନି ଟିଣ ବାଡ଼ାଇ ଦେଇ ଚାଲିଗଲେ, ତାଙ୍କ ରାଇଜ ଆଉ କ'ଣ କହିବା। ଛାଡ଼ନ୍ତୁ ଆଜ୍ଞା ମାଉସୀଙ୍କ କଥା ଶୁଣିଲେ, ଆଉ ଜଣେ ଭାଇନା କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା। କଣ୍ଟ୍ରାକ୍ଟ କାମ କରି କରି ପଳା ଯାଉଛି, ହଁ ଆମର ଆଦିବାସୀ ଲୋକମାନଙ୍କୁ ଭଲ କରିନାହିଁ ଆଜ୍ଞା, ସେଟା ପାଇଁ ଏକା ବେଶୀ ଅସୁବିଧା ହେଇଯାଉଛି ବୋଲି ମୁଁ କହିଲୁ ଯେ ସେମାନେ ଶୁଣିନାହିଁ। ଶୁଣିଲେନି କେମିତି କେମିତି ବା, ହେଲେ ଆପଣଙ୍କ ପଞ୍ଚାୟତରେ ଶୁଣିଲେନି ପରା, ତାହିଁରେ ଅଲଗା ପଞ୍ଚାୟତରେ ଶୁଣିଥିବେ, ଆର ପଞ୍ଚାୟତରେ ବା, ସେଇଠିକି ଚାଲୁନାହାନ୍ତି ପଚାରିବା। ଡିଓ ଆଉ ଜେଇ ଆଉ ଟିକାଦାର ଏ ତିନି ଲୋକ ମିଶିକି ଇଏ ଯେଉଁ ଲେଟ୍ରିନ୍ ପଇସାକୁ ତାଙ୍କେ ଖାଇଦେଇଛନ୍ତି, ତାଙ୍କେ ଗୋଟେ ଲେଟ୍ରିନ୍ 12,000 ଟଙ୍କା, ହେଲେ ସେଇଟା ପ୍ରାୟ ଖର୍ଚ୍ଚ ହେଇଥିବ ସେ ଟିଣ ସହିତ ଯେଉଁ ବନାଇଛନ୍ତି 6,000 ଟଙ୍କା କି ନହେଲେ 5,000 ଟଙ୍କା ହେଇଥିବ ଆଜ୍ଞା। ଆଉ ସେ ଲେଟ୍ରିନ୍ ବି କିଛି ଦିନ ଗଲା ନାହିଁ, ଗୋଟେ ମାସେ କି କ'ଣ ରହିଲେ କୁଟୁକୁଟା ହେଇକି ସେଠି ଝାଡ଼ା କିଏ ଫେରିନାହାନ୍ତି କିଏ ବସିନାହାନ୍ତି। କିଏ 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 ଆଉ ଥରେ କହିଲେ? ଡିଓ ଆଉ ଜେଇ ଆଉ ଟିକାଦାର ଏ ତିନି ଲୋକ ମିଶିକି ଇଏ ଯେଉଁ ଲେଟ୍ରିନ୍ ପଇସାକୁ ତାଙ୍କେ ଖାଇଦେଇଛନ୍ତି। ଓହୋ ବିଡ଼ିଓ ଜେଇ ଠିକାଦାର ତିନି ଲୋକ, ନାଇଁ ବା
ତା ଉପରେ ଆଉ ଜଣେ ବି ଥିବେ, ତମେ ଜାଣିପାରିବନି, ତମକୁ ସେ ବୋକା ବନଉଛନ୍ତି। ଏ ତିନି ଜଣଙ୍କ ଉପରେ ଜଣଙ୍କର ଭାତ ଥାଏ, ସେ ବହୁତ ବଡ଼ ନକ, ସିଏ ଆଗ ନିଅନ୍ତି ପିସି, ବୁଝିପାରିବନି ତମେ, ବୁଝିବା ନକ ଆକା ବୁଝିଯିବେ, ସିଏ ଆଗ ନେଇଥିବେ ତାପରେ ତିନି ନକ ଖାଇଥିବେ। ଛାଡ଼ନ୍ତୁ ବା, ଏ ଲିଟିନ୍ ପଇସା ବି ତମେ ଖାଉଛ କିଏ? ଛି ଛି ଛି, ଆଗକୁ ମୁଁ କହୁନି, ବୁଝିଯାଉ ମୁଁ କ'ଣ କହୁଛି। ଆଉ ସେ ଲେଟ୍ରିନ୍ ବି କିଛି ଦିନ ଗଲା ନାହିଁ, ଗୋଟେ ମାସେ କି କ'ଣ ରହିଲା, କୁଟୁକୁଟା ହେଇଗଲେ, ସେଠି ଝାଡ଼ା କିଏ ଫେରିନାହାନ୍ତି, କିଏ ବସିନାହାନ୍ତି। ଆଜ୍ଞା, ଏଇ ଯେଉଁ ଭାଇନା ଆପଣଙ୍କୁ କହୁଥିଲେ, ଇଏ ହେଉଛନ୍ତି ଉପରଲଚା ପଞ୍ଚାୟତର। ହଁ, ଏଠି କାହାକୁ କହିବା, ମାନେ ଲାଟ୍ରିନ୍ ବାଥରୁମ୍ର ଅବସ୍ଥା ଦେଖନ୍ତୁ, ଏମାନଙ୍କର ଘରର ଅବସ୍ଥା ବି ଦେଖନ୍ତୁ। ଏମାନେ ସିନା ଲାଟ୍ରିନ୍ର ପ୍ରୋବ୍ଲେମ୍ ହେଇଛି ବୋଲି ସେମାନେ ଆମକୁ ଜଣେଇଛନ୍ତି, ହେଲେ ଥରେ ତାଙ୍କ ଘର ଉପରେ ବି ନଜର ପକାନ୍ତୁ, କି ଅବସ୍ଥାରେ ସେମାନେ ଅଛନ୍ତି। ଏଇଥିରେ ନାରା ଯେଉଁ ବାଡ଼ଉଛ, ଦୟାକରି ତୁମ ଗୋଡ଼ ତଳେ ପଡ଼ୁଛି, ଆଉ ଦୟାକରି ନାରା ବାଡ଼ାଉନି, ଲୋକମାନଙ୍କୁ ଆମେ ସବୁ ଦେଇଦେଇଛୁ। କ'ଣ ଦେଇଛ କ'ଣ ନେଇଛ ତମେ ଜାଣିଥିବ, ମୁଣ୍ଡ ଖରାପ କରୁଛନ୍ତି। ହଉ ଆଜ୍ଞା, ଆପଣମାନେ ଟିକେ ଏଠି ଥାଆନ୍ତୁ, ମୁଁ ଏଇ ଗଲି ଆଉ ଆଇଲି।